ଅଜୟ, ଗୋଟେ କଥା ମୁଁ ଏଠି ମାର୍କ କଲି। ଏଠି ସମସ୍ତେ ଆମର ଭାଇମାନେ ଏଠି ଆମର ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି। ତେଣୁ ଆମେ ଯଦି କୌଣସି ଏମିତି ଓଂ ନମ ଶିବାୟ କି କହିକି ଆଡ୍ରେସ କରି କୌଣସି ଜିନିଷକୁ ଆମେ କହିବା, ତାଙ୍କ ମନରେ ଆଘାତ ପହଞ୍ଚିପାରେ। ସେଥିପାଇଁ ଆମେ ଭାବୁଛୁ ସେ ସବୁ ସ୍ଲୋଗାନକୁ ଆମେ ଦବୁ ନାହିଁ। ଆମେ ଭାରତ ମାତା କି ଜୟ କହିବୁ। କିଛି ଅସୁବିଧା ଅଛି? ନା ଆଜ୍ଞା। ଏଥିରେ କିଛି ଅସୁବିଧା ନାହିଁ। ବନ୍ଧୁଗଣ, ଆମେ ଏଠି ଗୋଟେ ଜିନିଷ ଦେଖିଲୁ, କାରଣ ଏଠି ଆମର କମ୍ୟୁନିଟି ହଉଛି ଖ୍ରୀଷ୍ଟିଆନ କମ୍ୟୁନିଟି। ସେମାନେ ଭଲ ଲୋକ ସେମାନେ ଆଉ ପରିଶ୍ରମୀ ଲୋକ। କିନ୍ତୁ ଯେହେତୁ ସେମାନେ ସବୁ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି, ତେଣୁ ଆମେ ଯେତେବେଳେ ଓଂ ନମ ଶିବାୟ ଉଚ୍ଚାରଣ କରିକି ଆମେ କିଛି କାର୍ଯ୍ୟ କରିବାକୁ ଯାଉଛୁ, ତାଙ୍କ ମନରେ ହୁଏତ କିଛି ଆଘାତ ଆସିପାରେ। ଆଉ ଗୋଟେ ଜିନିଷ ହଉଛି କଣ, ମାନେ ମୁଁ ଆସୁଛି, ଏ ଯୋଉ ଅଞ୍ଚଳ, ଏଠି ଟେମ୍ପଲ ଅଛି? ଟେମ୍ପଲ? ଟେମ୍ପଲ? କୌଣସି ଟେମ୍ପଲ? ଟେମ୍ପଲ ଅଛି। ସେ ଆମର କୁମାର ଯୋଉଠି ଆପଣ ଯୋଉଠି ମାନେ ବାହାରିଲେ, ସେଇଠି ଅଛି ଟେମ୍ପଲ। ଆଚ୍ଛା ଅଜୟ, ଗୋଟେ ଗାଁରେ ମାନେ ଯେତେବେଳେ ଗୋଟେ ପରିସ୍ଥିତି ଅଛନ୍ତି ନା ବିଭିନ୍ନ କମ୍ୟୁନିଟିର ମିଶିକି ଅଛନ୍ତି ନା କେମିତି ଅଛନ୍ତି, ଟିକେ ପିକ୍ଚର ଦେବେ? ଏଠି ସମସ୍ତେ, ଏଠି ହିନ୍ଦୁ ଲୋକ ମାନେ ମଧ୍ୟ ଅଛନ୍ତି ସାର୍ ଗୁମାରେ, କିନ୍ତୁ ସମସ୍ତେ ମିଶାମିଶି ହେଇକି ଅଛନ୍ତି। ନାଇଁ ନାଇଁ, ସେଇଟା ତ ସେଇଟା ଇସ୍ୟୁ ନାହିଁ। ମାନେ ଗୋଟେ ଗାଁରେ 50% ଅଛନ୍ତି ହିନ୍ଦୁ, 50% ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି କି ମାନେ କେମିତି ରେସିଓଟା କେମିତି ଅଛି? ନାଇଁ, ଆର ତ ଟୋଟାଲ ଖ୍ରୀଷ୍ଟିଆନ। ଟୋଟାଲ ଖ୍ରୀଷ୍ଟିଆନ। ଗୁମାରେ ମିକ୍ସିଂ ହେଇକି ଅଛନ୍ତି। ଠିକ ଅଛି ଅଜୟ, ବଢିଆ ହେଇଛି। ଜଙ୍ଗଲ ପରିବେଶ ଭରା। ମୁଁ ଟିକେ ଚାହିଁବି ବୁଲିବା ପାଇଁ କ୍ୟାମେରା। ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭୁବନେଶ୍ୱରରେ କଣ, ଆମେ କଟକରେ କଣ, ଜଗତସିଂହପୁରରେ କଣ, ଏମିତିଆ ଚିତ୍ର, ବିରଳ ଚିତ୍ର ଆମେ କେବେ ଦେଖିନୁ। କି ସୁନ୍ଦର ହେଇଛି ପ୍ରକୃତି ମାତା। ପ୍ରକୃତରେ କି କାଶ୍ମୀର କି ମାନେ ସୁଇଜରଲ୍ୟାଣ୍ଡ ହାର ମାନିବ। ଯଦି ସରକାର ଏଇଠି କିଛି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିବେ, ଏଇଠିକି ଲୋକ ଆସିବେ ଦେଖିବା ପାଇଁ, ଏ ଅଞ୍ଚଳର ଇକୋନୋମିକ୍ସ ବି ହସିବ, ଏ ଅଞ୍ଚଳର ଅର୍ଥନୀତି ବି ଉନ୍ନତି ହବ। ଆମେ ସେଇଆ ଚାହୁଁ। ତେଣୁ ଆମେ ଛୋଟିଆ ଚ୍ୟାନେଲ ହେଲେ ବି ଆମେ ଚାହୁଁଛୁ ଏମିତି ଅପହଞ୍ଚ ଅଞ୍ଚଳରେ ପହଞ୍ଚିକି ଆମେ କିଛି ନୂଆ ଜିନିଷ ଡିସ୍କଭର କରିବା ପାଇଁ। ନାରାୟଣ ଭାଇନା, କେମିତି ଲାଗୁଛି ଆପଣଙ୍କୁ ଏରିଆ? ବହୁତ, ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ପରିବେଶ, କଟକ ଭୁବନେଶ୍ୱରରେ ଆମେ ଖାଲି ଗାଡି ଘୋଡା ଦେଖୁଛୁ, ଗରମ ହେଲା। ଏଠି ଯୋଉ ସୁନ୍ଦର ପରିବେଶ ମିଳିବା ବହୁତ କଷ୍ଟ। ଭଲ ଲାଗୁଛି ଆପଣଙ୍କୁ? ବହୁତ ପରିବେଶ ଭଲ ଲାଗୁଛି। ଦେଖିବା ଲୋକମାନେ କେମିତି ଅଛନ୍ତି ଭିତରେ ଆମେ। ଦେଖିବା। କୋଉ ଗାଁଟା ସେଟା ଭାଇ? ପିଣ୍ଡୁପ ସାର୍। ପିଣ୍ଡୁପ? ପିଣ୍ଡୁ। ପିଣ୍ଡୁପ। ପିଣ୍ଡୁପ। ଆଗକୁ ଯିବା, ଗୋଲେଇ ଯା, ଗୁମା ବ୍ଲକ, ତରବା ପଞ୍ଚାୟତ, ପିଣ୍ଡୁ। ପିଣ୍ଡୁପ। ଗୋଲେଇ। ପିଣ୍ଡୁ। ପିଣ୍ଡୁ ଯୋଉଟା ଏଇଟା ଏମିତି। ଆମେ ବି ପିଣ୍ଡୁପକୁ ଯିବା। ଆଚ୍ଛା, ଠିକ ଅଛି, ଠିକ ଅଛି, ପିଣ୍ଡୁପକୁ ଯିବା। ଚାଲନ୍ତୁ ଯିବା। ମୋତେ ଗାଡିରେ ବସାନ୍ତୁ ଆଉ ମୁଁ ଟିକେ ଆପଣଙ୍କର ଭିଉ ଟିକେ ଉପଭୋଗ କରିକି ଯିବି।